ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ରେସିପିଟି ନାଁ ହେଉଛି ପୋଇ ଶାଗରେ ଘାଣ୍ଟ। ଆଉ ପୋଇ ଶାଗଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ପୋଇ ଶାଗର ଘାଣ୍ଟ ନାଁ ଶୁଣୁ ଶୁଣୁ ମାଇଣ୍ଡରେ ଆସେ ଟିକେ ଚିଙ୍ଗୁଡ଼ି ଆଉ ଟିକେ ମାଛ ମୁଣ୍ଡ ପକାଇବା କଥା। କିନ୍ତୁ ଆଜି ଆସନ୍ତୁ ମୋ ଷ୍ଟାଇଲରେ ଟିକେ ବନେଇବା, ଟିକେ ମସୁର ଡାଲି ପକେଇକି। ଆଉ ଟେଷ୍ଟ ନା ଜବରଦସ୍ତ ଲାଗିବ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ରେସିପିଟି ଜାଣିପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଷ୍ଟାର୍ଟ କରିବା ଚାଲନ୍ତୁ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପୋଇ ଶାଗକୁ ମୁଁ ଭଲସେ ଧୋଇକି ଚୁନ ଚୁନ କରି କାଟିକି, ଟିକେ ଲୁଣ ହଳଦୀ ପକେଇକି ତାକୁ ଭାଜିକି କାଢ଼ିଦେଲି। ଆଉ ତା ସାଙ୍ଗରେ ଯାହା ପରିବା ରଖିଥିଲି, ତାକୁ ମଧ୍ୟ ଟିକେ ଲୁଣ ପକେଇ ଭାଜିକି କାଢ଼ିଦେଲି। ତା ଭିତରେ ଟିକେ କଢ଼େଇରେ ଟିକେ ତେଲ ପକେଇ ବଡ଼ି ଭାଜିକି କାଢ଼ିଦେଲି। ଆଉ ସେ ଭିତରେ ମସୁର ଡାଲିକୁ ଲୁଣ ହଳଦୀ ପକେଇକି ଟିକେ ସିଝାକୁ ଛାଡ଼ିଦେଲି। ଅଦା ରସୁଣ ଛେଚି ଦେଇଥିଲି। ସେଇ କଢ଼େଇରେ ଟିକେ ଫୁଟଣ, ଟିକେ ପିଆଜ ଆଉ ତା ସାଙ୍ଗରେ ଟିକେ ଅଦା ରସୁଣ ଛେଚା, ତା ସାଙ୍ଗରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବେସିକ୍ ମସଲା ମାନେ ଟିକେ କିଚେନ୍ କିଙ୍ଗ ମସଲା ଆଉ ତା ସାଙ୍ଗରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ମସଲା କଷି ଦେଇକି ସେଇଥିରେ ପକେଇଦେଲି ଯାହା ଭାଜିକି ରଖିଥିଲି ପରିବା। ତା ସାଙ୍ଗରେ ଶାଗ ଆଉ ତା ସାଙ୍ଗରେ ଡାଲି ସିଝା ହେଇଥିଲା, ତାକୁ ପକେଇଦେଲି। ଆଉ ଉପରେ ବଡ଼ି ପକେଇଦେଲି। ବାସ୍, ତା ଉପରେ ଟିକେ ଗରମ ମସଲା ଛିଞ୍ଚି ଦେଲେ ହେଇଗଲା ମୋର ପୋଇ ଶାଗର ଘାଣ୍ଟ। ଆପଣମାନେ ଘରେ ବନାନ୍ତୁ, ଖାଇକି କହିବେ।